ଦେଖନ୍ତୁ ଆମ ବିଜୁ ଜନତା ଦଳର ନିର୍ବାଚନ ସଦାବେଳେ ଭଲ ରହିବ, କାହିଁକି ଯେ ଏଇଟା ଗୋଟିଏ ଦଳ ଯେଉଁଟା 365 ଦିନ 5 ବର୍ଷ ଯାକ ପ୍ରଥମ ଦିନ ଯେବେଠୁ ଜିତନ୍ତି ସେବେଠୁ କାମ ଚାଲିଛି। ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା ଅଛି ଯେ ପ୍ରତ୍ୟେକ ଲୋକ ହେଉଛି ପରିବାର, ଆମ ପରିବାର, ତ ପରିବାରର ସଦସ୍ୟ ହିସାବରେ ଆମେ ସମସ୍ତେ ସମସ୍ତଙ୍କ ସହିତ ସଦାବେଳେ ଜଡ଼ିତ ଅଛୁ ଏବଂ ଏକା ସହିତ ଅଛୁ। କର୍ମୀମାନେ ଉତ୍ସାହିତ ଅଛନ୍ତି, କର୍ମୀମାନେ ସଦାବେଳେ ନିଜ କାମରେ ଲାଗିଛନ୍ତି, ତ ଏଇ ଟାଇମ୍ରେ ବି ଆଗାମୀ ଟାଇମ୍ରେ ବି ଯେତେବେଳେ ବି ହେବ ଆମେ ଦେଖିବୁ ଯେ କେମିତି ସବୁ ଓଡ଼ିଆ ଲୋକ ଯିଏ ଓଡ଼ିଶା ଭିତରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ଯେଉଁଠି ବି ଅଛନ୍ତି, ତାଙ୍କର ଯେମିତି ସୁବିଧା ଅସୁବିଧାରେ ଆମେ ସମସ୍ତେ ମିଳିକି ପରିବାର ହିସାବରେ ଦେଖିବାକୁ ମିଳିବ। ଦେଖନ୍ତୁ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ସେଇଟା ଅଛି, ଯେଉଁ ବି ଭୂମିକା ଦେବେ ଆମେ ଗତ ମୁଁ 2019 ଜଏନ୍ କରିଥିଲି, ତା ଆଗରୁ ବି ସୋସିଆଲ ଲାଇନ୍ରେ ଥିଲି, ତ ମୁଁ ଧନ୍ୟବାଦ ଜଣେଇବି ଯେ ମୋର 5 ବର୍ଷ ନିୟୋଜିତ କରାଯାଇଥିଲା ଓଡ଼ିଶା ମୋ ପରିବାରରେ, ଯେଉଁଟା ସୋସିଆଲ ୱିଙ୍ଗଟା ଆମର, ତ ସେଇଠି କାମ କରିକି ମୁଁ କାମ କରିଚାଲିଛି ଏବଂ ଆଗାମୀ ଦିନରେ ବି ସେଇ କାମ ମୁଁ କଣ୍ଟିନ୍ୟୁ କରିବି।